শ্রাবণ রাতি ଚୈତି ହେଉଛି ସେ ଶବ୍ଦ ଯିଏକି ଶୀତ ଚାଲି ଯାଉଥିବ ଗରମ ଆସୁଥିବ ଆଉ ସେ ଯେଉଁ ପବନ ଆସେ ଟିକେ ଥଣ୍ଡା ଟିକେ ଗରମ ସେ ପବନକୁ କହନ୍ତି ଚୈତି ପବନ। ଆଜିକାଲି ଖୋକା ଭାଇ ଗୋଟେ ଗୀତ ଲେଖିଥିଲେ ବୟସର କୃଷ୍ଣଚୂଡ଼ା ରଙ୍ଗ ତମ ମନ୍ଦ ନୁହେଁ ଅଲ୍ ଇଣ୍ଡିଆ ରେଡ଼ିଓରେ ଆପ୍ରୁଭ୍ ହେଲା ନା କାହିଁକି ନା ଇଟ୍ ଇଜ୍ ଏ ଭଲଗାର ସଙ୍ଗ ଆଉ ତାକୁ 20 ବର୍ଷ ପରେ ପୁଣି କୁହାଗଲା କି ଇଟ୍ ଇଜ୍ ଏ କ୍ଲାସିକାଲ ସଙ୍ଗ। ତ ଖୋକା ଭାଇ କହୁଥିଲେ କି ମୁଁ 20 ବର୍ଷ ଆଗକୁ ଭାବିକିରି ଗୀତ ଲେଖିଦିଏ। ଖୋକା ଭାଇ ଯାହା ହଉ ଆପଣଙ୍କ ଭାଗ୍ୟ ଜୋର ଆପଣ 40 ବର୍ଷ ଆଗକୁ ଭାବି ଗୀତ ଲେଖି ନାହାନ୍ତି ନହେଲେ କେତେ ପୁଣି ବଦନାମ ହେବାକୁ ପଡ଼ିଥାନ୍ତା ଆପଣଙ୍କୁ। ଆଜିକାଲି ଯେଉଁ ଗୀତ ଲେଖା ହେଉଛି ନ କହିଲେ ଭଲ। ଜଣେ ଆମର ଆସିଛନ୍ତି ବଙ୍ଗାଳୀ ଓଡ଼ିଆ ଭାଷାକୁ ଏତେ ବଢ଼ିଆ ଗୀତ ଦେଇ ଯାଉଛନ୍ତି ଅଭିଜିତ ବଙ୍ଗାଳୀ। ଟେଙ୍ଗେ ଟେଙ୍ଗେରେ ଗୀତ ଦିଲଟା ହୁଏ ମୋଏ ମୋଏ ବାରଲାଇଟ୍ ଦୁକୁ ଦୁକୁ ତୋ ରିବନ ଫିଟା ଚୁନି ତଳେ ବ୍ଲାକ୍ ମନି ଲେଖା ହେଉଛି ଆଜିକାଲି ଓଡ଼ିଆ ଗୀତ। ଆର ଗାଁ ଈଶ୍ୱର ବେହେରା ଝିଅ ୟାକୁ ବି ଲୋକ ଲେଖୁଛନ୍ତି। ଇଏ ହେଉଛି ଆଜିକାଲି ଓଡ଼ିଆ ଗୀତର ଅବସ୍ଥା। ତ ଏଇଆ ଚାଲିଛି କିଛି ନାହିଁ। ଏଇଆ ହେଉଛି ଆଜିକାଲି ଆମ ଓଡ଼ିଆ ଭାଷା ସାହିତ୍ୟ ଆଉ ଇଏ ହେଉଛି ଆମ ସଙ୍ଗୀତ ଫିଲ୍ମ ଅବସ୍ଥା ନ କହିଲେ ଭଲ। ଯାଉଛି ନୂଆ ଗୀତ ଆସିଗଲାଣି ସାରେ ଗାଁରେ ସାରେ ଗାମା ପାରେ ଶୁଣିବି ମହୁଆ ପାଣି 70 ଟଙ୍କା ଆଠେଣି। ଆଜିକାଲି ଏଇଆ ଚାଲିଛି ଆଉ ସେଗୁଡ଼ା ଭାବିକିରି କିଛି ମିଳିବନି। ସେ ଭାଷା ସାହିତ୍ୟ ସେସବୁ ଗଲାଣି।